ପୁନର୍ନୋ ନଷ୍ଟମାଜତୁ, ଆମର ପୂର୍ବ ଗୌରବ ପୁନଃ ପ୍ରତିଷ୍ଠିତ ହେଉ। ପୂର୍ବ ଗୌରବକୁ ପୁନଃ ପ୍ରତିଷ୍ଠିତ କରିବା ପାଇଁ ମୌଳିକ ତତ୍ତ୍ୱକୁ ଜାଣିବା ଆବଶ୍ୟକ। ପରମପିତା ପରମାତ୍ମା ବା ଈଶ୍ୱର ତାଙ୍କର ଈକ୍ଷଣ ଶକ୍ତି ଦ୍ୱାରା ସର୍ବପ୍ରଥମେ ପ୍ରକୃତିରୁ ମହତତ୍ଵ ବା ବୁଦ୍ଧିକୁ ନିର୍ମାଣ କଲେ। ବୁଦ୍ଧିରୁ ଅହଙ୍କାର, ଅହଙ୍କାରରୁ ପଞ୍ଚ ତନ୍ମାତ୍ରା ବା ପଞ୍ଚ ବିଷୟ ଏବଂ ଉଭୟ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ମନ। ସେଇ ପଞ୍ଚ ତନ୍ମାତ୍ରାରୁ ତାପରେ ପଞ୍ଚ ତତ୍ତ୍ୱର ସୃଷ୍ଟି କଲେ। ଏଇଭଳି 24 ତତ୍ତ୍ୱ ଏବଂ ଆତ୍ମା ଆଜ୍ଞା ଚକ୍ରରେ, ତାପରେ ସହସ୍ରାର ଚକ୍ରରେ ପରମାତ୍ମା। ଏଇ 26 ମୂଳ ତତ୍ତ୍ୱରେ ଆମେ ସୃଷ୍ଟି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣ, ତତ୍ତ୍ୱରେ ନୁହନ୍ତି ନା ଭିନ୍ନ। ଯାହା ଦେଖୁଛ ଏ ବ୍ରହ୍ମାଣ୍ଡେ, ସମସ୍ତ ଅଛି ଏହି ପିଣ୍ଡେ। ଏ ପିଣ୍ଡେ ସକଳ ବ୍ରହ୍ମାଣ୍ଡ ପୁରୀ ରହିଛି ଆଦି ଖଣ୍ଡ। ଏ ପିଣ୍ଡ ମଧ୍ୟେ ଅଛି ସବୁ, ମିଛେ ତୁ ଏଣୁ ତେଣୁ ଭାବୁ। ତେଣୁ ବିନା ଚାଷରେ ଫଳ ନାହିଁ, ଏକଥା ଜାଣିଥାରେ ଭାଇ। ଏ ତତ୍ତ୍ୱକୁ ବୁଝି, ନିଜକୁ ଚିହ୍ନି, ନିଜକୁ ଜାଣି ପରମାତ୍ମାଙ୍କ ସ୍ମୃତିରେ